धीरे धीरे जी आज मुख्य अतिथि भाव में अच्छा पिला बड़े बहुत खेली सार होती राजनगर केवल राजनगर नुह उपात तालचुआ राजनगर दुईट थानार थाना अधिकारी भाव में दायित्व अच्छा सफलतार सहित दुई वर्ष अतिक्रांत करगले लोक मान सेवार साधारण लोक न्याय देवारे एक दृष्टांत एक अभिनव दृष्टांत राजनगर पुलिस फाइल रे गोटे स्वतंत्र परिचय रखिंट सार श्रीयुक्त सुकांत कुमार पात्र महोदय ଆମେ ଅତି ଉନ୍ନତ ବା ଛାଡ଼ି ପ୍ରତ୍ୟେକ ବିଲ୍ଡିଂ କରିବା ତ ସେଥିପାଇଁ ସମସ୍ତଙ୍କର ନିଶ୍ଚିତ ଭାବରେ କେଉଁ ପରିସ୍ଥିତି ଆଶା କରାଯିବ ମୁଁ ଆଶା କରିବି ତ ସମସ୍ତଙ୍କୁ ଧନ୍ୟବାଦ ଆଉ ଗୋଟେ ବଡ଼ କଥା ହେଲା ଆମେ ତ ଚାକିରି କରୁଛେ ଆଜି ଅତେ ଟ୍ରାନ୍ସପୋର୍ଟ ଚାକିରି ଆଜି ଅତେ କାଲି ପଳାଇବା କିନ୍ତୁ ଏ ସ୍କୁଲରେ ପ୍ରତିବର୍ଷ ଏଇଭଳି ଗୋଟେ ମ୍ୟାଚ୍ ଫ୍ରେଣ୍ଡଲି ମ୍ୟାଚ୍ ଅନୁଷ୍ଠିତ ଏଇ ବର୍ଷର ଷ୍ଟାର୍ଟ ହେଇ ଇଏ ବନ୍ଦ ନ ହେବ ବୋଲି ମୋର ଏଇଟା ଥ୍ୟାଙ୍କ ୟୁ ଧନ୍ୟବାଦ ଆଜି ଓନର ଟିମ୍ ର ଫିନାନ୍ସ ବାବୁଙ୍କୁ ମୁଁ ନିମନ୍ତ୍ରଣ କରୁଛି ନିଶ୍ଚିତ ଭାବରେ ଆଜି ଆମର ୱେଲକମ୍ ପାର୍ଟି ଫିନାନ୍ସ ଭାଇ ଉପସ୍ଥିତ ଅଛନ୍ତି ଆମର ଫଟୋ ଗ୍ରାଫର ଆମର